ଏଇଟା ଶରଣାଗଡ଼ ସୁବର୍ଣ୍ଣକେଶରୀ ରାଜା ଏଠି ରହୁଥିଲେ। ସୁବର୍ଣ୍ଣକେଶରୀ ନାଁ ଅନୁଯାୟୀ ସୁବର୍ଣ୍ଣ हाय हेलो नमस्कार मु बिकु पुणी एक नुआ भिडियो को आपण मानक स्वागत। वर्तमान मु अच्छी अंशुबाद पाखरे थिबा शरणागढ़ रे जहा केशरी राजा वंशर एक पुरातन दुर्ग। चलंतु डेरी न करी जल्दी जिबा। मु पहुँच सारी। चलंतु वर्तमान टिकेट करिया। मु टिकेट कली जार 1 पर्सन पिछा थिला मात्र 20 टंका एवं बाइक रो टिकेट थिला 10 टंका। जेहेतु मु बाइक आनी आपण जदि 4 व्हीलर आसुंती तेबे 30 टंका आउ बस रे जदि आसुंती ताले 50 टंका देवाकू पड़िबो। चलंतु वर्तमान पार्क भितर जाई बुली देखिबा आउ जानिबा पूर्वतन कालर केशरी राजांकर इतिहास।
ଚାଲନ୍ତୁ ପାଖରେ ଥିବା ଲୋକଙ୍କୁ ପଚାରି ବୁଝିବା ଏହି ସରଣ୍ଡାଗଡ଼ ରାଜାଙ୍କର ଇତିହାସ। ଏଇଟା ସରଣ୍ଡାଗଡ଼ ସୁବର୍ଣ୍ଣକେଶରୀ ରଜା ରହୁଥିଲେ। ସୁବର୍ଣ୍ଣକେଶରୀ ତାଙ୍କ ନାଁ ଅନୁଯାୟୀ ସୁବର୍ଣ୍ଣପୁର ଗାଁ କରାହେଲା। ତାଙ୍କ ସ୍ତ୍ରୀ ନାଁ ଥିଲା ମାଳବିକା, ମାଳବିହାରପୁର କରାହେଲା। ତାଙ୍କର କନ୍ତଧାରୀ ଥିଲେ, କନ୍ତ ପହଁରା କରାଗଲା। ତାଙ୍କର ଘୋଡ଼ାଶାଳ ଥିଲା, ଘୋଡ଼ାବର ହେଲା। ଏମିତି ତାଙ୍କ ନାଁ ଅନୁଯାୟୀ ସବୁ ଗାଁ ହେଇଛି। ଏଇଠି ଗୋଟେ କଉଡ଼ି ଖାତ ଅଛି। କଉଡ଼ି ଖାତରେ ବର୍ଷ ସାରା ପାଣି ରହେ। ଏବେ ଯେମିତି ଟଙ୍କା ପଇସା ଆମର ଚାଲୁଛି, ସେତେବେଳେ କଉଡ଼ି ଚାଲିଥିଲା ରାଜାଙ୍କ ଅମଳରେ। ଆଉ ବର୍ଷ ସାରା ସେଥିରେ ପାଣି। ଆମର ଏଠି 150 ଫୁଟ ପାଣି ଖୋଳା ହେଲା, ବୋରିଂ କେଉଁଠି ପାଣି ବାହାରୁନି, କିନ୍ତୁ ସେ କଉଡ଼ି ଖାତରେ 3 ଫୁଟ ବର୍ଷ ସାରା ହିଁ ପାଣି ରହେ। ଆଉ ଭାଇ ବୋହୂ ପୁଅ ସେ ରାଜା ସେ ଅମଳରେ ରାଜା କ'ଣ କରୁଥିଲେ ନା, ଭାଇ ଅଲଗା ନେବ ପାଣି, ବୋହୂ ଅଲଗା ପାଣି ନେବ। କେହି କାହା ପଟେ ଯିବେନି, ଅଲଗା ଅଲଗା ପାଣି। ସିଏ ବି ସେଇ ସେମ୍ ପାଣି, କେବେ ବି ଶୁଖିବନି। ମାର୍ଚ୍ଚ ମାସରେ ଗାଁ ଗଣ୍ଡାରେ ପାଣି ରହୁନି, କିନ୍ତୁ ମୁଣ୍ଡିଆ ଉପରେ ପାଣି। ଆଉ ଗୋଟିଏ ପଥର ଖୋଳା ହେଇଛି, ସେଇ ପଥରକୁ ହିଁ ପାଣି ବାହାରୁଛି, କେଉଁଠି ସେ ଜଏଣ୍ଟ ଟିକେ ବି ନାହିଁ। ଆଉ ଗୋଟେ ଅଛି ତାଙ୍କର ସିଂହଦ୍ୱାର। ସିଂହଦ୍ୱାର ସେଇଟା ତଳକୁ ଯିବା ପାଇଁ ବାଟ, ଯେଉଁ ଅଂଶୁପା କୂଳକୁ। ସେଇ ଅଂଶୁପା କୂଳରେ ସେଇପଟେ ଯିବା ଆସିବା କରୁଥିଲେ। ତାଙ୍କର ଗୋଟେ କଂସା କବାଟ ଥିଲା। ସେ କଂସା କବାଟ ଯେତେବେଳେ ପଡ଼ିବ, ସବୁ ରଜା ଜାଣିବେ, ତିଗିରିଆ ରଜା, ବାଙ୍କି ରଜା, ଡମ୍ପଡ଼ା ରଜା, ସେ ସରଣ୍ଡା ରଜା ଶୋଇଲେ, କବାଟଟା ପଡ଼ିଲା ମାନେ ଆବାଜ ଆସିବ ମୁଣ୍ଡିଆ ଉପରେ, ଜାଣିବେ ଇଏ ନିସ୍ତକିରେ ଶୁଅନ୍ତି। ସେଇ ସରଣ୍ଡାଗଡ଼ରେ ଏତିକି ଜିନିଷ ତାଙ୍କର ପାରମ୍ପରିକ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ନେଇକି SHG ଗ୍ରୁପମାନଙ୍କୁ ଧରି ଏଇଟା ଗୋଟେ ପାର୍କ ବନେଇଛି। ଏଠି ବାମ୍ବ କଟେଜ 4ଟି ରହିଛି ରହିବା ପାଇଁ। ରହିଲେ ଖାଇବା ରହିବା ସବୁ ସୁବିଧା କରାଯାଇଛି। 3714 ଟଙ୍କା ପର ଡେ ଗୋଟେ କଟେଜକୁ ନିଆଯାଉଛି। ସେଥିରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ଖାଇବାକୁ ଦିଆଯାଉଛି। ଆପଣ ଯଦି ଅଂଶୁପାର ପାର୍ଟ 1 ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଜଲ୍ଦି ଯାଇ ଦେଖି ନିଅନ୍ତୁ। ভিডিওটি যদি ভাল লাগিলা তাহলে ଆମ ଚ୍ୟାନେଲକୁ ଯାଇ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓ ନେଇକି ଜଲ୍ଦି ଆସୁଛି। ରହୁଛି, ଜୟ ଜଗନ୍ନାଥ।